ବ୍ରହ୍ମପୁର ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ମାଳତୀ ନଗର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଗୋପାଳପୁର ପୋଲିସ। ଏହି ଚୋରି ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରମ୍ଭା ଥାନା ଅନ୍ତର୍ଗତ ଛାମୁ ସାହିର ଶିବ ପରିଡ଼ା, ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଲାଚିପୁର ଗ୍ରାମର ଏନ୍ ପ୍ରମୋଦ ପ୍ରଧାନ, ବଡ଼ବଜାର ଥାନା ଅନ୍ତର୍ଗତ କୁଠାରୀ ମନ୍ଦିର ସାହିର ଅଭିମନ୍ୟୁ ସାହୁ ଓ ଚୋରି ସାମଗ୍ରୀ କିଣିଥିବା ହରଡ଼ା ଖଣ୍ଡିର କେରାମୁ ଆଚାରୀ। ଅଭିଯୁକ୍ତମାନଙ୍କ ନିକଟରୁ ନଗଦ 1,58,000 ଟଙ୍କା ଓ 198.99 ଗ୍ରାମ ସୁନା ଅଳଙ୍କାର ଉଦ୍ଧାର କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ଏହାସହ ଉଦ୍ଧାର ହୋଇଥିବା ସମସ୍ତ ଟଙ୍କା ଓ ସୁନା ଅଳଙ୍କାର ପ୍ରକୃତ ମାଲିକକୁ ପୋଲିସ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ସ୍ଥିତ ମାଳତୀନଗର ନିବାସୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଘରୁ ଦୁର୍ବୃତ୍ତମାନେ କଳାକନା ବୁଲାଇ 12,00,000 ଟଙ୍କାର ଅଳଙ୍କାର ଓ ନଗଦ ଟଙ୍କା ଚୋରି କରି ନେଇଥିବା ଗତ 3 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରି ଉପରୋକ୍ତ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ସୁଶାନ୍ତ ସାହୁଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ 5ଟି ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଆମେ ବହୁତ ବଡ଼ ଖୁସି ଅଛୁ, ବରହମପୁର ପୋଲିସ ଆମ ଗୋପାଳପୁର ମିଶିକି ସବୁ ବହୁତ ହେଲ୍ପ କରି ରାତି ଦିନ ରହି ମଲ୍ଲିକ ସାର୍ ମଧ୍ୟ ଅଛନ୍ତି ଆମର, ଆଉ ପୁରା ପୋଲିସ ଷ୍ଟାଫ୍ ମଧ୍ୟ ମିଶିକି ବହୁତ ହେଲ୍ପ କରି ପରିଶ୍ରମ କରି ଆମର ଜିନିଷ ସବୁ ଦେଇଛନ୍ତି, ବହୁତ ବଡ଼ ଖୁସି ଅଛୁ। ମୋ ନାଁ ରଶ୍ମିତା ପଟ୍ଟନାୟକ। 30 ତାରିଖ ଦିନ ମୋର ଗହଣା ଟଙ୍କା ସବୁ ଚୋରି ହେଇଯାଇଥିଲା। ଆମେ ରିପୋର୍ଟ ଦେଇଥିଲୁ ଗୋପାଳପୁର ଥାନାରେ, ବରହମପୁର ପୋଲିସ ଷ୍ଟାଫ୍ ଆଉ ଗୋପାଳପୁର ପୋଲିସ ଷ୍ଟାଫ୍ ବହୁତ ପରିଶ୍ରମ କରି ସେ ଆମକୁ ଆଣିକି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି, ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ସାର୍ମାନଙ୍କୁ। ରଙ୍ଗେଇ ଲୁଣ୍ଡାରୁ ସଂସ୍କୁମାର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।